କେଉଁ ଜାଗାରେ କିଏ ନିଶା ସେବନ କରୁଛି, କେଉଁଠି ଖଟି, କେଉଁଠି ସେଲ୍ ରହୁଛି, ତାକୁ ଧରିକି ବୁଝାଅ, ପରିବର୍ତ୍ତନ ହେବ। ଅସମ୍ଭବ ପୃଥିବୀରେ କିଛି ନାହିଁ। ଆଉ ଇଏ କେଉଁଠି କିଏ କେତେବେଳେ ଧରିଲା, ଇଏ ସିଜ ହେଲା, ସିଏ କାର୍ଯ୍ୟ ନୁହଁ। ଯେଉଁ ଜାଗାରେ ସେମାନେ ୟୁଜ୍ କରୁଛନ୍ତି, କମଳବତୀ ପିଲା ପୁଅ ଝିଅ ନିଶା ଖାଇ ଖରାପ ହେଇଯାଉଛନ୍ତି, ସେ ଜାଗା ରେଡ୍ କର, ତାଙ୍କର ପରିବର୍ତ୍ତନ କର, ତାହେଲେ ହେବ। ସୁରଭାଇ, ଆଉ ଗୋଟେ କଥା ହେଉଛି ଯେ ଆପଣ ଦିଲ୍ଲୀ ଯାଇଥିଲେ, ଆପଣ ବିଧାୟକ ହିସାବରେ ଯାଇଥିଲେ, କ'ଣ ସବୁ ହେଲା ଦିଲ୍ଲୀରେ? ଦିଲ୍ଲୀରେ ରାହୁଲଜୀଙ୍କ ସାକ୍ଷାତ ହେଲା, ଏବଂ ଆମର ଯିଏ ମନ୍ତ୍ରୀ ଅଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହ ସାକ୍ଷାତ ହେଲା। ମୋ ଏରିଆ ସ୍କିଲ୍ ଇଣ୍ଡିଆର ଗୋଟେ ବିରାଟ ପ୍ରୋଜେକ୍ଟ ହେଇଛି, କିଛି ଲୋକ ନିଯୁକ୍ତି ପାଇବା ଆଲୋଚନା ହେଲା। ରେଳମନ୍ତ୍ରୀଙ୍କ ସହିତ ଦେଖା ହେଲା। ଜଟଣୀରେ ରେଳ ଷ୍ଟେସନ କମ୍ପ୍ଲିଟ୍ ହେଇଗଲାଣି, ଫ୍ଲାଇଓଭରଟା ପାଇଁ ଚାଲିଛୁ, ଜଲ୍ଦି କେମିତି ସରିଗଲେ ଆମେ ତାକୁ ଉଦ୍ଘାଟନ କରିବୁ। ଏମ୍ପି ମଧ୍ୟ ଲାଗିଛନ୍ତି, ଆମର ଷଡ଼ଙ୍ଗୀ, ଆମେ କୋପରେସନ କରି ରାଜ୍ୟ ଲୋକଙ୍କର ସେବା କରୁଛୁ। ନିର୍ବାଚନ ଓଡ଼ିଶାରେ ଅସୁବିଧା କିଛି ନାହିଁ।